ଅସୁରକ୍ଷିତ, ଅବହେଳିତ, ଅବିକଶିତ, ଦୁର୍ଭାଗ୍ୟର ଅନ୍ଧକାର ଭିତରେ ହଜିଯିବ କି ରାଜ୍ୟରେ କନ୍ୟା ରତ୍ନଙ୍କ ଭବିଷ୍ୟତ? କାରଣ ଓଡ଼ିଶାରେ ଫେଲ୍ ମାରିଛି ବେଟି ବଚାଓ ବେଟି ପଢ଼ାଓ ଯୋଜନା। କେନ୍ଦ୍ର ସରକାର ଦେଉଛନ୍ତି କୋଟି କୋଟି ଟଙ୍କାର ଆର୍ଥିକ ଅନୁଦାନ, ହେଲେ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ଆଉ ଖୋଦ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀଙ୍କ ଉତ୍ତର ହିଁ ଓଡ଼ିଶାରେ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ବାସ୍ତବତାକୁ ପଦାରେ ପକାଇଛି। ଥରେ ନଜର ପକାନ୍ତୁ ବିଧାନସଭାରେ ମନ୍ତ୍ରୀ ଟୁକୁନି ସାହୁ ଦେଇଥିବା ଏହି ତଥ୍ୟ ଉପରେ। 2017-18 ରାଜ୍ୟରେ 15 ଜିଲ୍ଲା ପାଇଁ 3,92,62,000 ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର, ହେଲେ ସେଥିରୁ ମାତ୍ର 1,02,53,000 ଟଙ୍କା ଖର୍ଚ୍ଚ ହୋଇଛି। ଅନୁଦାନର 74% ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ପୁରୁଷ ଓ ମହିଳା ଅନୁପାତରେ ସବୁଠାରୁ ଶେଷରେ ଥିବା ନୟାଗଡ଼ ଜିଲ୍ଲାକୁ 42,62,000 ଟଙ୍କା ମିଳିଥିବା ବେଳେ ସେଥିରୁ ମାତ୍ର 62% ଅର୍ଥ ଖର୍ଚ୍ଚ ହୋଇପାରିଛି। ଅନ୍ୟ 14 ଜିଲ୍ଲାକୁ 25,00,000 ଟଙ୍କା ଲେଖାଏଁ ମିଳିଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ବାଲେଶ୍ୱର ଜିଲ୍ଲାରେ ଖର୍ଚ୍ଚ ହୋଇଛି ମାତ୍ର 1,000 ଟଙ୍କା, ଆଉ ଢେଙ୍କାନାଳ ଓ ଦେଓଗଡ଼ ଜିଲ୍ଲାରେ ଖର୍ଚ୍ଚ ହୋଇଛି ମାତ୍ର 3,000 ଟଙ୍କା। ଆମକୁ ବର୍ତ୍ତମାନ ଗୋଟେ ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ ଯେ କୌଣସି ବି ବିପର୍ଯ୍ୟୟ ଆସିଲେ, ଏମିତି ତ ଆସିବ, କିନ୍ତୁ ଏଇଟା ଯେତେବେଳେ ଆସିବ, ଯଦି ଆମ ଡେଭଲପମେଣ୍ଟାଲ ପ୍ରୋଗ୍ରାମ ଗୁଡ଼ା ବନ୍ଦ ହେଇଯାଉଛି ଯେତିକି ବି ଅଛି ଲୋକମାନଙ୍କ ପାଇଁ, ତାମାନେ ଲୋକମାନେ ସେଥିରୁ ମାନେ ସେମାନେ ପାଇପାରିବେନି ତାର ସୁବିଧା ସୁଯୋଗ। ଯେଉଁଟା କହୁଛନ୍ତି ଯେଉଁ ପଇସା ଆମେ ଖର୍ଚ୍ଚ ହେଇନି, ଏବଂ ଏବେ ବି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମକୁ ଟାଇମ୍ ଅଛି, ଜାନୁଆରୀ ଫେବୃଆରୀ ମାର୍ଚ୍ଚ, ଆମେ କେମିତି ପ୍ଲାନ୍ କରିବା ଯାହାଦ୍ୱାରା କି ଆମେ ଆମର ଯେଉଁ କାର୍ଯ୍ୟକ୍ରମକୁ ବେଶୀ ତ୍ୱରାନ୍ୱିତ କରିପାରିବା। ଓଡ଼ିଶାରେ ଶିଶୁଙ୍କ ସୁରକ୍ଷା କଥା ତ ନ କହିବା ଭଲ, କାରଣ ଗତ କିଛି ମାସର ଶିଶୁ ନିଖୋଜ, ହତ୍ୟା, ଦୁଷ୍କର୍ମ ଭଳି ଘଟଣା ଓ NCRB ର ତଥ୍ୟରୁ ହିଁ ରାଜ୍ୟ ଶିଶୁ ସୁରକ୍ଷାର ସତ ଜଳଜଳ ହୋଇ ଦିଶୁଛି। ବିଡ଼ମ୍ବନା, ଶିଶୁ ଅଧିକାରକୁ ସୁରକ୍ଷା ଦେବା ପାଇଁ ଗଠନ ହୋଇଥିବା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଫାଇବି ନଥିବା ଭଳି, କାରଣ କମିଶନରେ 6 ସଦସ୍ୟଙ୍କ ମଧ୍ୟରୁ ମାତ୍ର 2 ପଦବୀରେ ଅଛନ୍ତି, ଆଉ ବାକି 4 ପଦବୀ 8 ହେଲା ଖାଲି ପଡ଼ିଛି, ଯାହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଶିଶୁ ଆୟୋଗର କଥା ଆପଣ, ମହିଳା ଆୟୋଗ ଯେମିତି ଓଡ଼ିଶାରେ ସେମିତି ଶିଶୁ ଆୟୋଗ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ ହୋଇକି ପଡ଼ିଛି, ଆଉ ତାଙ୍କର ଦଳର ଯେଉଁ ସୋ କଲ୍ଡ ସଶକ୍ତିକରଣର ଯେଉଁ ନାରା ସେ ଦେଉଛନ୍ତି, ସେଥିରେ ସିଏ ଭାବିଛନ୍ତି ଯେ କିଛି ମହିଳାଙ୍କୁ ଆଣିକି ଏମିତି ପଦପଦବୀରେ ବସେଇଦେଲେ ମହିଳା ସଶକ୍ତ ହୋଇଯିବେ। ଆକ୍ଚୁଆଲି ସେଇଟା ନୁହଁ, ସଶକ୍ତିକରଣ ସେତେବେଳେ ହେବ ଯେତେବେଳେ ମହିଳାମାନଙ୍କର ଆପଣ ଇନେରେଟ୍ କ୍ୟାପାବିଲିଟି ବଢ଼େଇବେ, କ୍ୟାପାସିଟି ବିଲ୍ଡିଂ କରିବେ। ନିଶ୍ଚିତ ଭାବରେ ଥାର୍ଡ଼ ଫ୍ଲୋର୍କୁ ଅନେଇଥିବେ, ନିଶ୍ଚିତ ଭାବରେ କିଏ କେଉଁ ନେତା ତାଙ୍କ ଦଳର ଛାମୁଆ ନେତାମାନେ କାହା ପାଇଁକି ସୁପାରିଶ କରିବେ। ବର୍ତ୍ତମାନ ସବୁ କମିଟି ସୁପାରିଶର ଗୋଟେ କେନ୍ଦ୍ର ହୋଇଯାଇଛି, କିଏ କାହା ପାଇଁ ସୁପାରିଶ କରିବେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ, କିନ୍ତୁ ପ୍ରକୃତରେ ଯେଉଁ ସଂସ୍ଥା କିମ୍ବା ଯେଉଁ ସରକାରୀ ଆମେ କାର୍ଯ୍ୟାଳୟର ଦାୟିତ୍ୱ ନେଉଛେ, ସେ ଦାୟିତ୍ୱକୁ ଯଦି ସଠିକ୍ ଭାବରେ ଆମେ କାର୍ଯ୍ୟକାରୀ କରିବା ପାଇଁ ସମାଜ ପାଇଁ ଇଚ୍ଛା ଅଛି, ତାହେଲେ ପଦପଦବୀ ପୂରଣ ସରନ୍ତାଣି। ନୟାଗଡ଼ର ପରି ହତ୍ୟାକାଣ୍ଡ ହେଉ କି ଯାଜପୁରର ପିହୁ ନିଖୋଜ ଘଟଣା, ଗତ 5 ରାଜ୍ୟରେ ଶିଶୁଙ୍କ ସୁରକ୍ଷାକୁ ନେଇ ଜୋରଦାର ଚର୍ଚ୍ଚା। ଏହାକୁ ନେଇ ରାଜ୍ୟରେ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ବାସ୍ତବତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଚୁନା ମଣ୍ଡଳଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।